ଏହା ଭାରତର ସୁପ୍ରସିଦ୍ଧ ବେଳାଭୂମି। ଏଠାକୁ ଦୂର ଦୂରାନ୍ତରୁ ବହୁତ ପର୍ଯ୍ୟଟକ ବୁଲିବା ପାଇଁ ଆସନ୍ତି ଆଉ ପଇସାକୁ ପାଣି ଭଳିଆ ଖର୍ଚ୍ଚ କରନ୍ତି। କିନ୍ତୁ ଏଇ ଯେଉଁ ଲୋକଟି ଦେଖୁଛନ୍ତି ସେ ବହୁତ ବଡ଼ କଞ୍ଜୁସ ଆଉ ମଖିଚୁ। କଲଫିନିଆ କଲଫି କଲଫିନିଆ କଲଫି ବେଲୁନୁ ନିଆ ବେଲୁନୁ ଆରେ ବେଲୁନୁ ନିଆ ମୋ ଭାଇ ବେଲୁନୁ ବୁଟ ଭଜା ନିଅ ବୁଟ ଭଜା ଗରମ ଗରମ ବୁଟ ଭଜା ଚ ଚ ଚ ଚା ପିବ ଚ ଚ ଚ କଲଫିନିଆ କଲଫି କଲଫି ନେବେ ବାବୁ ଏଇଠିକାର ସ୍ପେଶାଲ କଲଫି ଥଣ୍ଡା ଥଣ୍ଡା କୁଲ କୁଲ ନାଇ ନାଇ କୁଲ୍ଫି ଖାଇଲେ ଦାନ୍ତ ଖରାପ ହେଇଯାଏ ଆଉ ସେମିତିରେ ବି ମୁଁ ଗତ ବର୍ଷ କୁଲ୍ଫି ଖାଇଥିଲି ବୁଟ ଭଜା ଗରମ ଗରମ ବୁଟ ଭଜା ଗରମ ବୁଟ ଭଜା ବୁଟ ଭଜା ଖାଇବେ କି ନାଇ ନାଇ ବୁଟ ଭଜା ତ ଘୋଡ଼ା ଖାଏ ବୁଟ ଭଜା ଖାଇଲେ ଘୋଡ଼ା ଭଳିଆ ବଳ ଆସିବ ବାବୁ ସେଇଟା ତ ଠିକ କଥା କଥା କଣ କି ଗତଥର ଯେତେବେଳେ ମୁଁ ଏଠିକି ଆସିଥିଲି ମୁଁ ବୁଟ ଭଜା ବି ଖାଇଥିଲି ହଁ ସେଇଟା ତ ଠିକ କଥା ହେଲେ ଗତଥର ଆପଣ କେବେ ଆସିଥିଲେ ପାଞ୍ଚ ବର୍ଷ ତଳେ କଣ ମଖି ଚୁସ୍ କୋଉଠିକାର ଏଇଠି ତ ଦେଖା ହେଇଗଲୁ ଉପରେ ଜମା ଦେଖା ହବୁନି ଚା ତ ପିଇବି ହେଲେ ଗୋଟେ ଚା କୁ କେତେ ଟଙ୍କା ନବ ତମେ ଦଶ ଟଙ୍କା ମାତ୍ର ବାବୁ ମୁଁ ତ ପାଞ୍ଚ ଟଙ୍କା ହିଁ ଦେବି ଦବାର ଅଛେ ଦିଅ ଏ ତ ବଡ଼ କଞ୍ଜୁସ ଲୋକଟା ମୋ ଠିକ ଅଛି କିଛି କଥା ନାହିଁ ତତେ ମୁଁ ଏଇ ମାଛିବାଲା ଚାଟା ପିଇବି ବାବୁ ମୁଁ ଚା ଦବା ପାଇଁ ରାଜି ଅଛି ଆଣ ତ ଦିଅନ୍ତୁ ପାଞ୍ଚ ଟଙ୍କା ଦେଖିଲ ଏମିତି ହିଁ ପଇସା ବଞ୍ଚା ହୁଏ ନିଅ ପାଞ୍ଚ ଟଙ୍କା ନିଅନ୍ତୁ ବାବୁ କଡ଼ା ମିଠା ଚା ଚାରେ ତ ମାଛି ପଡ଼ିଛି ଏ ପାଞ୍ଚ ଟଙ୍କାରେ ମୁଁ ତତେ କଣ ଚାରେ ହାତୀ ଘୋଡ଼ା ପକେଇ ଦେବି କି କଞ୍ଜୁସ କୋଟିକାର ଚା ନେଇ ନିଅ ଚା ଗରମା ଗରମ ଚା କିଛି ସମୟ ପରେ କଞ୍ଜୁସ କରୋଡ଼ି ମଲକୁ ଶୋଷ ଲାଗେ ସିଏ ପାଣି ଖୋଜିବା ପାଇଁ ଯାଏ ରାସ୍ତାରେ ବହୁତ ଲୋକ ଡାବ ବିକ୍ରି କରୁଥିଲେ ଡାବ ଦେଖିକରି କରଡ଼ି ମୋଲ ମୁହଁରେ ପାଣି ଆସିଗଲା ସେତେବେଳେ ସିଏ ଭାବିଲା ଟିକେ ସମୟ ପୂର୍ବରୁ ଚାହା ଯେମିତି ମୋତେ ଶସ୍ତାରେ ମିଳିଥିଲା ସେମିତି ଯଦି ପଇଡ଼ ବି ମୋତେ ଶସ୍ତାରେ ମିଳିଯାଏ ତାହେଲେ ପିଇ ଦିଅନ୍ତି ବାବୁ କଣ ଡାବ ପିଇବେ କି ଶସ୍ତାରେ ଯଦି ଦବ ତାହେଲେ ପିଇବି ନହେଲେ ପାଣିରେ କାମ ଚଳେଇଦେବି ଆରେ ବାବୁ ଆପଣଙ୍କୁ ପଚାଶ ଟଙ୍କାରେ ଦେଇଦେବି ପଚାଶ ଟଙ୍କା ଶୁଣି କଞ୍ଜୁସ ମନେ ମନେ ଭାବିବାକୁ ଲାଗିଲା ଏ ଲୋକ ମୋତେ ପଚାଶ ଟଙ୍କାରେ ଦବା ପାଇଁ ପ୍ରସ୍ତୁତ ଅଛି ଏଇପାରେ ମୋତେ ଆଗରେ ଆହୁରି ଶସ୍ତାରେ ମିଳିଯିବ ଆରେ ଭାଇ ପଇଡ଼ଟା କେମିତି ଦଉଛ ବାବୁ ଆଜ୍ଞା ଆପଣ ସେଠୁ ଏପର୍ଯ୍ୟନ୍ତ ଆସିଛନ୍ତି ସେଥିପାଇଁ ଆପଣଙ୍କୁ କେବଳ ପଚିଶ ଟଙ୍କାରେ ମୁଁ ପଇଡ଼ ଦେବି ମାତ୍ର ପଚିଶ ଟଙ୍କାରେ ଡାବ ପାଣି ମିଳୁଥିବାର ଦେଖି କଞ୍ଜୁସ କରଡ଼ିମଲ ଭାବିବାକୁ ଲାଗିଲା ପ୍ରଥମ ଜଣକ ପଚାଶ ଟଙ୍କାରେ ଦବ ବୋଲି କହିଥିଲା ଆଉ ଇଏ ପଚିଶ ଟଙ୍କାରେ ଦବ ବୋଲି ରାଜି ହେଇଗଲା ଏଇପାରେ ଆଗକୁ ଆହୁରି ଶସ୍ତାରେ ମିଳିବ ଆହୁରି ଶସ୍ତା ମିଳିବା ଆଶାରେ କଞ୍ଜୁସ କରଡ଼ି ମୋଲ ଆଉ ଟିକେ ଆଗରେ ଛିଡ଼ା ହେଇଥିବା ଆଉ ଏକ ଡାବବାଲା ପାଖକୁ ଯା ଆରେ ଭାଇ ପଇଡ଼ ତମେ କେତେ ଟଙ୍କାରେ ଦେଉଛ କି କେବଳ ଦଶ ଟଙ୍କାରେ ଆଜ୍ଞା କେବଳ ଦଶ ଟଙ୍କା ମାତ୍ର ଦଶ ଟଙ୍କା ଶୁଣିଲା ପରେ କଞ୍ଜୁସ କରଡ଼ି ମୋଲ ମନରେ ଆଉ ଲୋଭ ଉତ୍ପନ୍ନ ହେଲା ସିଏ ଭାବିଲା ମୁଁ ଯେତେ ଆଗକୁ ବଢ଼ୁଛି ଡାବ ସେତେ ଶସ୍ତାରେ ମିଳୁଛି ତ ହେଇପାରେ ଆଗରେ ମାଗଣାରେ ମିଳିଯାଇପାରେ ମାଗଣା ଲୋଭରେ କଞ୍ଜୁସ କରଡ଼ି ମଲ ଆହୁରି ଆଗକୁ ବଢ଼ି ଚାଲେ ସେଠି ତାର ଦୃଷ୍ଟି ଦୂରରେ ଥିବା ଗୋଟିଏ ନଡ଼ିଆ ଗଛ ଉପରେ ପଡ଼େ ସିଏ ଗଛ ତଳକୁ ଯାଏ ଗଛରେ ଝୁଲୁଥିବା ଡାବ ଗୁଡ଼ିକୁ ଦେଖି ସିଏ ଭାବିବାକୁ ଲାଗେ ଶେଷରେ ମୋତେ ମାଗଣା ପଇଡ଼ ମିଳିଗଲା କେବଳ ମୋତେ ଉପରକୁ ଯିବାର ଅଛି ଆଉ ପଇଡ଼ ତୋଳିବାର ଅଛି ଦେଖିଲ ଏଇଟାକୁ କହନ୍ତି ପଇସା ବଞ୍ଚେଇବା ମାଗଣାରେ ଡାବ ପାଇବା ଚକ୍କରରେ କରଡ଼ି ମଲ ଗଛ ଉପରେ ଚଢ଼ିବାକୁ ଲାଗେ ଉପରେ ଝୁଲୁଥିବା ଡାବ ପାଖରେ ପହଞ୍ଚି ବି ଯାଏ କିନ୍ତୁ ଅଚାନକ ତା ଦୃଷ୍ଟି ତଳେ ମାଟି ଉପରେ ପଡ଼େ ସେ ନିଜକୁ ଏତେ ଉଚ୍ଚତାରେ ପାଇ ବହୁତ ଡରିଯାଏ କଞ୍ଜୁସ କରଡ଼ି ମଲ ମାଗଣା ଡାବ ପାଣି ପାଇବା ଚକ୍କରରେ ନିଜ ଜୀବନକୁ ପାଣି ଛଡ଼ାଇ ଦେଇଥିବାରୁ ବହୁତ ପଶ୍ଚାତାପ କରେ ଭଗବାନ ଏବେ ମୁଁ ତଳକୁ କେମିତି ଓହ୍ଲେଇବି
ମତେ ତ ବହୁତ ଡର ଲାଗୁଛି। ହେ ଭଗବାନ ମତେ ବଞ୍ଚାଅ। ଯଦି ମୁଁ ସୁସ୍ଥ ଅବସ୍ଥାରେ ତଳକୁ ଓହ୍ଲେଇ ପଡ଼ିଲି ନା, ତାହେଲେ ମୁଁ 100 ଜଣ ଗରିବଙ୍କୁ ଖାଦ୍ୟ ଖୁଆଇବି। କଞ୍ଜୁସ କରୋଡ଼ି ମଲ ଡରି ଡରି ଗଛରୁ ଧୀରେ ଧୀରେ ତଳକୁ ଓହ୍ଲଉଥାଏ। ଧୀରେ ଧୀରେ ତଳକୁ ଓହ୍ଲେଇବା ବେଳେ ସେ ଅଧା ରାସ୍ତାରେ ପହଞ୍ଚି ଆଉ ଥରେ ପୁଣି ତଳକୁ ଦେଖେ। ଅଧା ବାଟ ତ ମୁଁ ପଳେଇ ଆସିଲିଣି, ତାହେଲେ ମୁଁ 100 ଜଣ ଗରିବଙ୍କୁ କାହିଁକି ଖୁଆଇବି? ନାଇଁ ନାଇଁ, ମୁଁ 50 ଜଣ ଗରିବଙ୍କୁ ଖାଦ୍ୟ ଖୁଆଇବି। କ୍ଷମା କରିବେ ପ୍ରଭୁ, ମୁଁ ଭୁଲରେ 100 ଜଣ ଗରିବଙ୍କୁ ଖୁଆଇବି ବୋଲି କହିଥିଲି। କଥା କ'ଣ କି, ମୁଁ କେବଳ 50 ଜଣଙ୍କୁ ହିଁ ଖୁଆଇବି। ଦେଖନ୍ତୁ ଆପଣ ରାଗିବେନି। କଞ୍ଜୁସ କରୋଡ଼ି ମଲ ଗଛ ଉପରୁ ଓହ୍ଲଉ ଓହ୍ଲଉ ମାଟି ପାଖକୁ ପହଞ୍ଚିଗଲାଣି। ତଳକୁ ଦେଖିଲା ପରେ ଚିନ୍ତା କରେ, ଆରେ ହେ, ଆଜି ମୋତେ କ'ଣ ହେଇଯାଇଛି? ମୁଁ ଭଗବାନଙ୍କୁ କାହିଁକି 50 ଜଣ ଗରିବଙ୍କୁ ଖାଦ୍ୟ ଖୁଆଇ ବୋଲି କହିଲି? ଏତେ ସହଜରେ ତ ମୁଁ ଗଛରୁ ଓହ୍ଲଉଛି ତଳକୁ। ଦେଖନ୍ତୁ ପ୍ରଭୁ, ଚମଡ଼ାର ଜିଭ ତ ଟିକେ ଟିକେ ଖସିଯାଏ। ଏବେ ତ ମୁଁ ତଳକୁ ଓହ୍ଲେଇ ପଡ଼ିଲି ବୋଲି ଜାଣନ୍ତୁ, ଏବେ ତ ମୋତେ ଡର ବି ଆଉ ଲାଗୁନି। ସେଥିପାଇଁ ମୁଁ କେବଳ 5 ଜଣ ଗରିବଙ୍କୁ ହିଁ ଖାଦ୍ୟ ଖୁଆଇବି। ହଁ, ଶୁଣିଲେ ଆପଣ, କେବଳ 5 ଜଣ ଗରିବଙ୍କୁ ହିଁ ମୁଁ ଖାଦ୍ୟ ଖୁଆଇବି। ଶୁଣୁଛ ଜୀବନ ସଙ୍ଗିନୀ, ମୁଁ ପ୍ରତିଜ୍ଞା ନେଇଥିଲି ଯେ ଜୀବନ ବଞ୍ଚିଲେ 5 ଜଣ ଗରିବଙ୍କୁ ଖାଦ୍ୟ ଖୁଆଇବି। କିନ୍ତୁ ଏବେ 5 ଜଣଙ୍କୁ ଖୁଆଇବି କି ଜଣକୁ ଖୁଆଇବି କ'ଣ ଫରକ ପଡ଼ୁଛି? ଗୋଟେ ଗରିବକୁ ଖୁଆଇକି 5 ଜଣଙ୍କ ପ୍ରତିଜ୍ଞା ପୂରଣ କରିଦେବି ତ 4 ଜଣଙ୍କ ପଇସା ବଞ୍ଚିଯିବ। ଆରେ ଭାଇ, ପଇସା ବଞ୍ଚିବା ତ କି ଆମଠୁ ହିଁ ଶିଖୁ। ମୁଁ ବଜାରକୁ ଯାଉଛି, ଆସିବାରେ ଟିକେ ଡେରି ହେଇଯିବ। ଆମ ଗାଁରେ ସେ ଯୋଉ ଚନ୍ଦୁ ରହୁନି କି, ସେ ଅତି ଗରିବଟା, ତାକୁ ଡାକିକି ଖାଇବାକୁ ଦେଇଦିଅ। ଆଉ ମନେ ରଖିଥିବ, ତାକୁ ବେଶୀ ଜମା ଖୁଆଇବନି। କଞ୍ଜୁସ କୋଟିକାର 5 ଲୋକଙ୍କୁ ଖାଇବା ଖୁଆଇବାର ପ୍ରତିଜ୍ଞା ନେଇଥିଲା, ଆଉ ଖୁଆଇବ ଖାଲି ମୋତେ ଏକା। ଠିକ ଅଛି ପୁଅ, ଏବେ ଦେଖ ମୁଁ ତୋର କି ଅବସ୍ଥା କରିବି। କରୋଡ଼ି ମଲ କହିବା ଅନୁସାରେ ମାୟା ଚନ୍ଦୁକୁ ଖାଇବା ପାଇଁ ଡାକିବା ପାଇଁ ଆସିଛି। ଆଜ୍ଞା ଚନ୍ଦୁ, ମୁଁ କରୋଡ଼ି ମଲଙ୍କର ସ୍ତ୍ରୀ ମାୟା। ମୋ ସ୍ୱାମୀ ଗୋଟିଏ ଗରିବକୁ ଖାଇବା ଖୁଆଇବା ପାଇଁ ପ୍ରତିଜ୍ଞା ନେଇଛନ୍ତି, ଏଇଥିପାଇଁ ମୁଁ ଆପଣଙ୍କୁ ଭୋଜନର ନିମନ୍ତ୍ରଣ ଦେବାକୁ ଆସିଛି। ଆପଣଙ୍କର ବହୁତ ବହୁତ ଧନ୍ୟବାଦ, ମୁଁ ଆପଣଙ୍କ ଘରକୁ ନିଶ୍ଚୟ ଖାଇବା ପାଇଁ ଆସିବି। ତ ଆପଣ ଆଜି ଦ୍ୱିପହର 12 ବେଳେ ଆମ ଘରକୁ ଆସିଯିବେ? ନମସ୍କାର। କରୋଡ଼ି ମଲର ପ୍ରତିଜ୍ଞା ଥିଲା 5 ଗରିବ ଲୋକଙ୍କୁ ଭୋଜନ କରାଇବାର। ମାତ୍ର କଞ୍ଜୁସ କରୋଡ଼ି ମଲ କେବଳ ଗୋଟିଏ ଗରିବ ଲୋକଙ୍କୁ ଭୋଜନ କରାଇ ନିଜ ପ୍ରତିଜ୍ଞା ପୂରା କରିବା ପାଇଁ ଚାହୁଁଛି। ସେଥିପାଇଁ ଚନ୍ଦୁ କରୋଡ଼ି ମଲକୁ ସାବାଡ଼ କରିବା ପାଇଁ ମାୟାକୁ ଗୋଟିଏ ମିଛ କଥା କହେ। ଭାଉଜ, ଭୋଜନ କରିବା ପୂର୍ବରୁ ମୋ ଦକ୍ଷିଣା ତ ଦେଇ ଦିଅନ୍ତୁ ମୋତେ। ଦକ୍ଷିଣା? ହଁ ହଁ, ଦକ୍ଷିଣା। ମୋତେ ନିଜେ କରୋଡ଼ି ମଲ କହିଥିଲେ କି ଭୋଜନ କରିବା ପରେ ଆପଣ ମୋତେ 10,000 ଟଙ୍କା ଦେବେ। କିନ୍ତୁ ମୋତେ ତ କିଛି କହିନାହାନ୍ତି। ତ ମୁଁ କ'ଣ ମିଛ କହୁଛି? ଦେଖନ୍ତୁ ଭାଉଜ, ଯେତେ ପର୍ଯ୍ୟନ୍ତ ଆପଣ ମୋତେ ଦକ୍ଷିଣା ଦେବେନି ସେତେ ପର୍ଯ୍ୟନ୍ତ କରୋଡ଼ି ମଲଙ୍କର ପ୍ରତିଜ୍ଞା ପୂରା ହେଇପାରିବ ନାହିଁ। ଯଦି ଏମିତି କଥା ଅଛି ତ ଆପଣ ଖାଇବା ଖାଆନ୍ତୁ, ମୁଁ ପଇସା ନେଇକି ଆସୁଛି। ଦକ୍ଷିଣା ହିସାବରେ 10,000 ଟଙ୍କା। ଚନ୍ଦୁ, ଏବେ ସତ କୁହ, କ'ଣ ସତରେ କରୋଡ଼ି ମଲ ଆପଣଙ୍କୁ 10,000 ଟଙ୍କା ଦକ୍ଷିଣାରେ ଦେବାକୁ କହିଥିଲେ? ହଁ କହିଥିଲେ, ଆପଣଙ୍କର ଆଣ। ଆଚ୍ଛା ଠିକ ଅଛି, ଏବେ ମୁଁ ଆସୁଛି। ଅଳ୍ପ ସମୟ ପରେ କରୋଡ଼ି ମଲ ଘରକୁ ଆସେ। ଆପଣ ଯେମିତି କହିଥିଲେ ମୁଁ ଠିକ ସେହିପରି ହିଁ କାମ କରିଛି। ବା, ସେ ଗରିବ ଚନ୍ଦୁକୁ ଖାଦ୍ୟ ଖୁଆଇଦେଲ? ହଁ, ଖାଇବା ବି ଖୁଆଇଦେଲି, ଆଉ 10,000 ଟଙ୍କା ବି ଦକ୍ଷିଣାରେ ଦେଇଦେଲି। କ'ଣ, 10,000 ଟଙ୍କା ଦେବେ ତମକୁ କିଏ କହିଲା? ଆପଣ ହିଁ କହିଥିଲେ, ଏମିତି ଚନ୍ଦୁ ହିଁ କହିଲା ମୋତେ। ମିଛୁଆ କୋଉଠିକାର, ମୁଁ ଏବେ ଯାଇକି ତାଠୁ ଟଙ୍କା ଛଡେଇକି ନେଇକି ଆସୁଛି। ଚନ୍ଦୁ, ଏ ଚନ୍ଦୁ, ଆମେ କୋଉଠି ମରିଗଲୁ କିରେ? ଏ ଚନ୍ଦୁ। ଚନ୍ଦୁ କରୋଡ଼ି ମଲକୁ ଦେଖିବା ମାତ୍ରେ ହିଁ ବୁଝିଯାଏ କି ଏଇ କଞ୍ଜୁସ 10,000 ଟଙ୍କା ଫେରସ୍ତ ନେବାକୁ ଆସିଛି। ସାଙ୍ଗେ ସାଙ୍ଗେ ଚନ୍ଦୁ ମୁଣ୍ଡରେ ଗୋଟେ ଆଇଡିଆ ଆସେ। ତ ଚନ୍ଦୁ ନିଜ ସ୍ତ୍ରୀ ଚୁଟକି କାନରେ କିଛି ଗୋଟେ କହେ। ଯେମିତି ତୁମେ କହିଲ ଠିକ ସେମିତି ହିଁ କରିବି। ଚନ୍ଦୁ, ଏ ଚନ୍ଦୁ, ବାହାରକୁ ଆସେ। ଚନ୍ଦୁ କୋଉଠି ଅଛି? ଆଜ୍ଞା, ସେ ଘରେ ହିଁ ଅଛନ୍ତି। ଆସନ୍ତୁ ଆଜ୍ଞା, ଘରକୁ ଆସନ୍ତୁ। କୋଉଠି ଅଛି ସେ ଚୋର କୋଉଠିକାର? ସେଇଠି ଖଟରେ ଶୋଉଛନ୍ତି ମୋ ସ୍ୱାମୀ। କିନ୍ତୁ ଆପଣ ଏତେ ରାଗିଛନ୍ତି କାହିଁକି ଆଜ୍ଞା? କ'ଣ କରିଛନ୍ତି ମୋ ଚନ୍ଦୁ? ତୋ ଚନ୍ଦୁ ମୋ ଘରକୁ ଖାଦ୍ୟ ଖାଇବାକୁ ଆସିଥିଲା,
ସେତେବେଳେ ମୁଁ ଘରେ ହିଁ ନଥିଲି। ତାର ଫାଇଦା ଉଠେଇକି ତମ ଚନ୍ଦୁ ମୋ ସ୍ତ୍ରୀକୁ ମିଛ କଥା କହିକି 10,000 ଟଙ୍କା ହଡପେଇ ନେଇଛି। ମୁଁ ସେ ଟଙ୍କାକୁ ଫେରି ନେବାକୁ ଆସିଛି। ଉଠା ତାକୁ। କଞ୍ଜୁସ କରୋଡ଼ି ମୋଲକୁ ପାନେ ଦବା ପାଇଁ ଯେମିତି ଚନ୍ଦୁ ଚୁଟକିକୁ କହିଥିଲା, ଚୁଟକି ବିଲକୁଲ ସେଇ ଭଳିଆ ନାଟକ କରିବାକୁ ଲାଗିଲା। ଆଚ୍ଛା ତ ଚନ୍ଦୁ ଆପଣଙ୍କ ଘରେ ଖାଇବାକୁ ଯାଇଥିଲେ? ହଁ ହଁ, ମୋ ଘରକୁ ଖାଇବା ଖାଇବାକୁ ଆସିଥିଲା। ଦେହ ଖରାପ ହେଲା ପରେ ଔଷଧ ଫୌଷଧ ଆଣିଛ ନା ନାଇଁ? ଆମ ଗରିବଙ୍କ ପାଖରେ ଔଷଧର ପଇସା କୋଉଠି? ଯଦି ଚନ୍ଦୁକୁ କିଛି ହେଇଗଲା ତାହେଲେ ମତେ ଫାଶି ହେଇଯିବ। ଏବେ ଔଷଧ ପାଇଁ ପଇସା ଦେଇକି ମତେ ଚନ୍ଦୁକୁ ବଞ୍ଚେଇବାକୁ ହିଁ ହବ। ତମେ ପଇସା ଚିନ୍ତା କରନି ଭଉଣୀ, ଏଇ ନିଅ 5,000 ନିଅ, ରଖ, ଏ ପଇସାରେ ଚନ୍ଦୁକୁ ବଞ୍ଚେଇ ଦବ। ହଁ, ଚନ୍ଦୁକୁ ଯେମିତି କିଛି ନ ହବା ଦରକାର। ଆଉ ହଁ, ପୋଲିସକୁ ମୋ କଥା କିଛି ବି ତମେ କହିବନି ମୋ ମା। ଆଚ୍ଛା ମୁଁ ଆସୁଛି, ହଁ, ମୋ କଥା ମନେ ରଖିଥିବ। ଜୟ ଜଗନ୍ନାଥ। ଭଲ କରି ପାନେ ଦେଲି ନା ସେ କଞ୍ଜୁସ ମୁଖୀ ଚୁଷ୍ଟାକୁ? ତ କୁହ ଚୁଟକି, ଏହି କାହାଣୀରୁ ତମେ କଣ ବୁଝିବାକୁ ପାଇଲ? ଯାହା ବି ପ୍ରତିଜ୍ଞା କରିବ ତାହାକୁ ପୁରା କର। କେବେ ମିଛ କଥା କହିବା କଥା ନୁହେଁ, ଆଉ ହଁ, କଞ୍ଜୁସ ବି କେବେ କରିବା କଥା ନୁହଁ। ଯଦି ଆମର ଭିଡିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଭିଡିଓକୁ ଲାଇକ୍ ଓ ଶେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।